हेलो हाय नमस्कार वेलकम टू माय यूट्यूब चैनल। आशा करछि समस्ते भलो थिबे आ मु भी बहुत ही भलो अछि। तो आज बहुत दिन पर ब्लॉग आसिला कहीं मु टिके मो स्टडी लाइफ रे बिजी रह जाउथली, सेति पई सब दिन ब्लॉग देई बनथि। बट एबेठू रहिबो, मोर एग्जाम भी पूरा सरी ଯାଇଛି। तो आज मु स्कूल पढ़े आसके डायरेक्ट लंच कर देइथली। तो बहुत ही खरा होतला, तो बाहर को आसिक टिके मुहर ग्लोइंग बढ़ौथली सेमती किछ नाही। तापरे देखंतु केते जोर खरा ହେଇଥିଲା, ମୁଁ ଟିକେ ଆପଣମାନଙ୍କୁ ଦେଖେଇ ଦଉଥିଲି ଆମ ରୋଡର ଭ୍ୟू। ଦେଖନ୍ତୁ ସମସ୍ତେ ନିଜ ନିଜ ଘରେ ଅଛନ୍ତି, ହେଲେ ଆମର ଡଗି ମାନେ କେମିତି ରାସ୍ତାରେ ବୁଲୁଛନ୍ତି। ତାପରେ ମୁଁ ଶୋଇ ପଡିଥିଲି 4ଟା ବେଳକୁ ଉଠିଲା ପରେ, ଟିକେ ମାଇଣ୍ଡ ଟା ଭଲ ଲାଗିଲା ତ ମୁଁ ଆସିଥିଲି ରାସ୍ତାଟେ ବୁଲିବା ପାଇଁ। ଦେଖନ୍ତୁ ଏଠି ମୁଁ ଆପଣମାନଙ୍କୁ ଦେଖେଇ ଦଉଛି, 4ଟା ପାଖାପାଖିରେ ୱେଦର ଭଲ ଥିଲା, ମାନେ ଖରା ଆଉ ହଉନଥିଲା ଏତେ, ତ ମନ ପୁରା ଖୁସି ହେଇଯାଇଥିଲା। ମୁଁ ଟିକେ ସେପଟେ ଅନେଇଥିଲି କାଳେ କିଏ ମତେ ଦେଖି ଦଉଛି କି ମୁଁ ବ୍ଲଗ ବନଉଛି ବୋଲି। ତାପରେ ଚାଲି ଆସିଲି, ଯେହେତୁ ଆଜି ମମିଙ୍କର ଦେହ ଭଲ ନାହିଁ ତ ଇଭିନିଂରେ ସେ କିଛି ବନେଇ ନଥିଲେ ମୋ ପାଇଁ ଖାଇବାର। ସେଥିପାଇଁ ମୁଁ କୁରକୁରେ ବା କଣ ଠୁଇମମ ନା କଣ କୁହାଯାଏ, ତ ସେଇଟାକୁ ମୁଁ ଟିକେ ଖାଇଦେଲି। ତାପରେ ମୁଁ ଚାଲି ଆସିଲି ୱାକିଂ ପାଇଁ। ମୁଁ ଆଜି ଏକଲା ଆସିଥିଲି, ୱାକିଂ ମାନେ କଣ ଏଇଠି ଆମ ଘର ପାଖରେ ହିଁ ଆସିଥିଲି ଟିକେ ରୋଡକୁ। ତ ଚାଲନ୍ତୁ ଦେଖଉଛି ଆଜି ମୁଁ ଆମ ରାସ୍ତାରେ କଣ କଣ ସବୁ, ରାସ୍ତାଟାକୁ ବେକାର କରିଦେଇଛନ୍ତି। ଦେଖନ୍ତୁ ମାନେ ଟ୍ରିଜ ଗୁଡା କାଟି ଦେଇକି, ସେଇ ପାଇଁ ଆମର ଅକ୍ସିଜେନ ସର୍ଟ ହେଇଯାଉଛି। ସବୁ ଟ୍ରି କୁ କାଟି ଦଉଛନ୍ତି। ଆଉ ଏଇଠି ଗୋଟେ ବଢିଆ ପ୍ଲାଣ୍ଟ ଟେ ଦେଖିଲି। ଆଉ ଏଇ ଘରଟା ନା ମତେ ବହୁତ ଡର ଲାଗେ, ମତେ ଲାଗେ ଯେମିତି ଘରେ ଭୂତ ଭୂତ କିଏ ରହୁଛି ବୋଧେ, ସେଥିପାଇଁ କେହି ବି ରୁହନ୍ତିନି ଏଇ ଘରଟାରେ। ତାପରେ ପଳେଇ ଆଇଲି ଆମ ଘରକୁ। ଏଇଠି ଦେଖନ୍ତୁ ଆମ ଘର ସାମ୍ନାରେ ଗୋଟେ ୟେଲୋ କଲର ର ଗୋଟେ ଫ୍ଲାୱାର ହେଇଥିଲା, ସେଟା କଣ ନାଁ ଟା ମୁଁ ଜାଣିନି, ଯଦି ମନେ ପଡେ ମୁଁ କେବେ କହିଦେବି। ତାପରେ ଆମ ଗାର୍ଡେନ ବେଳକୁ ଆସିଲା ବେଳକୁ ଟିକେ ପପେୟା ଗଛ ଗୋଟେ ହେଇଥିଲା, କେତେ ବଢିଗଲାଣି ଦେଖନ୍ତୁ। ଛୋଟିଆ ଟା ଥିଲା, କୁନିଟା ଥିଲା, ଆଉ ରୋଜ ବି ଲାଗିଥିଲା ସାଇଡ ରେ। ଆଉ ଦେଖନ୍ତୁ ତାପରେ ମୁଁ ଷ୍ଟାଇଲ ମାରିଦଉଛି ଏଠି। ତମର ଆଉ ଗୋଟେ ଟ୍ୟୁସନ ର ଟାଇମିଂ ବି ହେଇଗଲାଣି, ଗୋଟେ ତ ସରିଯାଇଛି, ପୁଣି ଆଉ ଗୋଟେ ପାଇଁ ପ୍ରିପେୟାର ହେବେ ଯାଇକି। ତ ବାଏ। ତାପରେ ମୁଁ ଟ୍ୟୁସନ ପଢିକି ପଳେଇ ଆସିଛି ଏବେ। ଆଶା କରୁଛି ମୋ ମିନି ବ୍ଲଗ ଟି ଆପଣଙ୍କୁ ଭଲ ଲାଗୁଥିବ। ଆଉ ଏମିତି ଡେଲି ବ୍ଲଗ ପାଇବା ପାଇଁ ହେଲେ ଆପଣ ସବସ୍କ୍ରାଇବ, ଲାଇକ୍, କମେଣ୍ଟ ଏଣ୍ଡ ସେୟାର କରନ୍ତୁ। ବାଏ, ରହୁଛି।